ଆଜ୍ଞା, ଏ ସଂସାରରେ ଅନେକ ଲୋକ ଅଛନ୍ତି, କେହି କାହାର ସୁଖ ଦେଖିପାରନ୍ତିନି, ଦୁଃଖ ଦେଖିବା ଲୋକ ଖୁବ୍ କମ୍। ଆପଣ ଟିକେ ଭଲରେ ଚଳିଲେ ସେ ସେପଟେ ଟୁପୁ ଟୁପୁରି ହେବେ, କେଉଁଠୁ ଏତେ ଧନ ହେଲା, କ'ଣ କଲା, ଏତେ ଭଲରେ ଚଳୁଛି। କିନ୍ତୁ ଆପଣ ଯଦି ଟିକେ ଖରାପରେ ଚଳିବେ ନା, ତେଣୁ ସିଏ ଆସିକିରି ଆପଣଙ୍କ ଭିତରେ ବସି ଭାରି ଦୁଃଖ ପ୍ରକାଶ କରିବେ। କିନ୍ତୁ ସେ ଭାବୁଥିବେ ଆପଣ ଖରାପ ଚଳିଲେ ସେମାନଙ୍କୁ ଆନନ୍ଦ ଲାଗେ। କିନ୍ତୁ ଭଲରେ ଚଳିଲେ ନା, ସବୁବେଳେ ଆପଣଙ୍କର କଥାକୁ ସେ ଭାବି ଭାବିକିରି ତାଙ୍କର ସମୟ ଯିବ। କେଉଁଠୁ ଆଣିଲ, କ'ଣ କଲ, ଆପଣ ସେ କଥାକୁ ଭାବିବେନି ଆଜ୍ଞା। ଆପଣ ଆପଣଙ୍କ କାମରେ ଆଗେଇ ଚାଲନ୍ତୁ। ଦେଲା ଲୋକ ଈଶ୍ୱର ଦେବେ ନା। ଆପଣ ଇନକମ୍ କରୁଛନ୍ତି, ଆପଣ କଷ୍ଟ କରୁଛନ୍ତି, ଇନକମ୍ କରୁଛନ୍ତି, ତାଙ୍କ କଥା ଶୁଣିବା କ'ଣ ଦରକାର। ସେମାନଙ୍କ କଥା ଶୁଣିଲେ ଆପଣ ଅଧୁରା ରହିଯିବେ ନା। ତେଣୁ ଆପଣ ତାଙ୍କ କଥା ନ ଶୁଣି ଆପଣଙ୍କ କାର୍ଯ୍ୟରେ ଆଗେଇ ଚାଲନ୍ତୁ। ଈଶ୍ୱର ଆପଣଙ୍କୁ ନିଶ୍ଚୟ ସାହା ଭରସା ହେବେ। ରହିବ।